भगवते वासुदेवाय। ओं नमो भगवते गुरुदेवाय। ओं नमः भगवते शिशुअनंताय। शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नप्रशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। वैकुण्ठे च प्रयागे च तथा बदरिकाश्रमे इदं विष्णु वचक्राम क्रोध मनिवधे पदं। तव प्रसादात् पापं मे दामोदर विनश्यतु। नित्यनैमित्तिके कृष्ण कार्तिके पापनाशने कार्तिके पापनाशने। जय राय दामोदर कार्तिके अधीश्वर। जय राय दामोदर कार्तिके अधीश्वर। हे दामोदर ये परिसे परिपारी कर। हे दामोदर ये परिसे परिपारी कर। शिशु अनंत सुंदर कार्तिके अधीश्वर। जगन्नाथ सुंदर कार्तिके अधीश्वर। कार्तिके अधीश्वर। सुभद्राई सुंदर कार्तिके अधीश्वर। राधे राधे सुदर्शन सुंदर कार्तिके अधीश्वर। हरि बोल राधे। भवलेश्वर सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। जय राय दामोदर कार्तिके अधीश्वर। जय राय दामोदर कार्तिके अधीश्वर। हे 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 दामोदर ये परिसे परिपारी कर। हे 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 दामोदर ये परिसे परिपारी कर। हे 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 दामोदर ये परिसे परिपारी कर। हे हे दामोदर ये परिसे परिपारी कर। जय राय दामोदर कार्तिके अधीश्वर। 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 से दामोदर मासरे ए कार्तिक व्रतरे ए पवित्र सकाळरे आमे समस्ते आज ए कार्तिक महात्म्यर पवित्र कथामृत को आम श्रवण करुचे अर्गस न्यूज माध्यम। आमर बड़ सौभाग्य जे जहांकर नामामृत श्रवण पई जहांकर नामामृत आलोचना पई देवता माने मुनि ऋषि माने घर द्वार छाड़ी जंगल रे बसिक किए आश्रम किए मठ रे बसिक नामामृत को ତାଙ୍କ ଗୁଣଗାନକୁ ସ୍ମରଣ କରୁଥାନ୍ତି। କିନ୍ତୁ ଆମେ ଏଇ କାର୍ତ୍ତିକ ମହାତ୍ମ୍ୟରେ ଶ୍ରବଣ କରୁଛେ, ସେଥିପାଇଁ ପ୍ରଥମେ ମୁଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି। ତା ସହିତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏ ସେବକ ଆପଣଙ୍କର ପୁତ୍ର ଭାବରେ ପ୍ରଣାମ ନିବେଦନ କରୁଛି। ଆପଣମାନେ ଯେଉଁ କାର୍ତ୍ତିକ ମହାତ୍ମ୍ୟର ପ୍ରତିଦିନର କଥାକୁ ଆପଣ ଶ୍ରବଣ କରୁଛନ୍ତି, ଆପଣ ଦେଖନ୍ତୁ ଗୋଟିଏ କଥା, କାର୍ତ୍ତିକ ମାସ ଏଭଳି ଏକ ମାସ ଯେଉଁ ମାସରେ
କେତେ କେତେ ପର୍ବ ପଡ଼ୁଛି, କେତେ କେତେ ପର୍ବାଣୀ ପଡ଼ୁଛି, କେତେ କେତେ ବ୍ରତ ପଡ଼ୁଛି। ଯେଉଁ କାର୍ତ୍ତିକ ମାସରେ ଦୁଇ ଦୁଇଟି ଏକାଦଶୀ ପଡ଼ୁଛି, ସେ ଏକାଦଶୀକୁ ନେଇ ସମସ୍ତେ ଆନନ୍ଦିତ ଥାନ୍ତି। ପୁଣି ଏଇ କାର୍ତ୍ତିକ ମାସରେ କ'ଣ ପଡ଼ିବ ନା କାଳୀ ପୂଜା ପଡ଼ିବ। ସେ କାଳୀ ପୂଜା କେଉଁ ଦିନ ପଡ଼ିବ? ଆଜି ପରା କାଳୀ ପୂଜା ପଡ଼ିଛି। ଆଉ କାଳୀ ପୂଜା ପଡ଼ିଲା, ଯେଉଁ ଆଜି ଆମେ ସକାଳୁ ସକାଳୁ ଆମେ ଆନନ୍ଦିତ ହୋଇକି ସମସ୍ତେ ଦେଖିବେ କାଳୀ ପୂଜାରେ। ଅଧିକ ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ କାଳୀ ପୂଜା ବହୁତ ବଡ଼ ଆକାର ହୁଏ। ହେଲେ ମା କେତେବେଳେ କାଳୀଙ୍କର ରୂପ ଧାରଣ କଲେ? କାର୍ତ୍ତିକ ବ୍ରତରେ, କାର୍ତ୍ତିକ ପ୍ରଭାତରେ ଆମେ କାହିଁ ନଶ୍ରବଣ କରିବା? ଯେତେବେଳେ ମହିଷାସୁର ଭଳି ଏକ ବିରାଟ ବଡ଼ ଅସୁରକୁ ମାରିବା ପାଇଁ ମା କ୍ରୋଧାନ୍ୱିତ ହୋଇଯାଇଛନ୍ତି, ମା ଯଦି ହୁଏ କରାଳ ରୂପିଣୀ, ମା ଯେତେବେଳେ କରାଳ ରୂପିଣୀ ହେଇଯାଏ ସେତେବେଳେ ଦେଖିବେ, ଯଦି ପରିବାର ଭିତରେ ଭାଇ ଭାଇ ଭିତରେ ପାଟିମୁଣ୍ଡ ଚାଲିଛି ଚଳିବ। ହଁ, ଭାଇ ଭାଇ ଭିତରେ ଯଦି ମା ମାନଙ୍କ ଭିତରେ ପାଟିମୁଣ୍ଡ ଚାଲିଛି ଘର ବିନେଇବା ସୁନିଶ୍ଚିତ। ମହାଭାରତରେ ଦୁର୍ଯ୍ୟୋଧନ ହଇରାଣ କରୁଥିଲା, ଚାଲିଥିଲା ହଇରାଣ, ଗୋଟେ ପରେ ଗୋଟେ ହଇରାଣ କରୁଥିଲା, ଦୁଶାସନ ହଇରାଣ କରୁଥିଲେ, ସମସ୍ତେ ପାଣ୍ଡବମାନଙ୍କୁ ହଇରାଣ କରିଥିଲେ, କିଛି ନଥିଲା। ଜଙ୍ଗଲରେ ବୁଲିଲେ, ଯତୁକରେ ନିଆଁ ଲଗେଇଲେ ସେଠି ମଧ୍ୟ ବୁଲିଲେ, ବୁଲୁଥିଲେ, ଦେଖନ୍ତୁ ଆପଣମାନେ ଦେଖନ୍ତୁ ବୁଲିଲେ। କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କୁ ସଭା ଭିତରେ ତାଙ୍କୁ ଅପମାନିତ କରାଲେ, ଯେତେବେଳେ ସେଇ ନାରୀର ମୁହଁରେ କ୍ରୋଧ ଆସିଗଲା, ସେତେବେଳେ କ'ଣ ହେଲା ନା ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ମା ଯଦି ହୁଏ କରାଳ ରୂପିଣୀ, ସଜ୍ଜନ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କୁହନ୍ତି, ଇଏ ଚତୁ ମହାଶକ୍ତି, ମା ହଉଛନ୍ତି ମହାଶକ୍ତି। ଆମେ ଭାବି ଦଉଛେ କାଳୀ ହେଲେ ଯିବ ଆଁ କରିଛନ୍ତି, ଯିବ କାମୁଡ଼ି ଦେଇଛନ୍ତି, ଆମେ ସେତିକି ଭିତରେ ସୀମିତ ହେଇଗଲେ। ଆଉ ସେ କାଳୀଙ୍କୁ ମଧ୍ୟ ଯିଏ ପୂଜା କଲେ ଆମେ ତାଙ୍କୁ କହିଲେ ଇଏ ତାନ୍ତ୍ରିକ, ଇଏ ତନ୍ତ୍ର ପୂଜା କରୁଛି ବୋଧୁଏ ନା। ଆମେ ଆଗେ ପ୍ରଥମେ କାଳୀଙ୍କୁ ଆଗେ ବୁଝିବା ଦରକାର। ମୋ ଗୁରୁଦେବ କୁହନ୍ତି କ'ଣ ବିଶ୍ୱପ୍ରେମୀ ବଳିଆ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ କିଏ? ଚତୁର୍ମହାଶକ୍ତି, ଆମ ପ୍ରତିଟି ଜୀବନ ପାଇଁ, ଆମ ଦେଶ ପାଇଁ ଚତୁର୍ମହାଶକ୍ତିକୁ ନେଇକି ଆମ ଦେଶ ଚାଲିଛି। ମହାଲକ୍ଷ୍ମୀ କିଏ ନା ଶସ୍ୟ, ଇଏ କୃଷକ ହେଉଛନ୍ତି ମହାଶକ୍ତି, ମହାଲକ୍ଷ୍ମୀଙ୍କର ଶକ୍ତି। ସରସ୍ୱତୀ ହେଉଛନ୍ତି କିଏ ନା ଶିକ୍ଷା, ଶିକ୍ଷା ନାହିଁ ଯଦି କିଛି ନାହିଁ ଶିକ୍ଷା। ମହାକାଳୀ, କାଳୀ କିଏ ନା ସ୍ୱାସ୍ଥ୍ୟ, ଯେଉଁମାନେ ସ୍ୱାସ୍ଥ୍ୟ ସେବକ ଅଛନ୍ତି, ଡକ୍ଟର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଏମାନଙ୍କ ସ୍ୱାସ୍ଥ୍ୟ। ଏବଂ ଆଉ କିଏ ଆଇଲେ? ଦୁର୍ଗ ଆଇଲେ, କିଏ ଆମର ପ୍ରତିରକ୍ଷା ବିଭାଗ, ପୋଲିସ ହୁଅନ୍ତୁ, ଆର୍ମି ହୁଅନ୍ତୁ, BSF ହୁଅନ୍ତୁ, ଏମାନେ ହେଉଛନ୍ତି କ'ଣ ପ୍ରତିରକ୍ଷା। ଇଏ ସବୁ ଗଲେ ଇଏ ହେଉଛନ୍ତି ମହାମାୟୀ ଦୁର୍ଗେ, ଇଏ ଚତୁର୍ମହାଶକ୍ତି ଆମ ପ୍ରତିଟି ଜୀବନ ପାଇଁ, ଆମ ପ୍ରତିଟି ପରିବାର ପାଇଁ ଆବଶ୍ୟକତା। ଆଉ କାର୍ତ୍ତିକ ବ୍ରତରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି କାର୍ତ୍ତିକ ହେଉଛନ୍ତି ଦେବତାମାନଙ୍କର ସେନାପତି, ସିଏ ମଧ୍ୟ ହେଉଛନ୍ତି କ'ଣ ନା ସିଏ ବି ଜଣେ ପ୍ରତିରକ୍ଷା, ସିଏ ସବୁବେଳେ ରକ୍ଷା କରୁଛନ୍ତି ଆମମାନଙ୍କୁ। ଆମ ଜୀବନରେ ସେହି କାର୍ତ୍ତିକ, ସେହି କୀର୍ତ୍ତି ଆମକୁ ହିଁ ରକ୍ଷା କରିବ ଜନ୍ମ ଜନ୍ମାନ୍ତର ପାଇଁ। ତେଣୁ ଇଏ ମହିଷାସୁରଙ୍କୁ ଯେତେବେଳେ ମା କ୍ରୋଧାନ୍ୱିତ ହୋଇକି ସହିପାରିନାହାନ୍ତି, ଦେବତାମାନଙ୍କର ଆକୁଳ ବ୍ୟାକୁଳ ନିବେଦନରେ, ପୁତ୍ରମାନଙ୍କର ନିବେଦନରେ, ମାଙ୍କ ହସ୍ତରେ ପ୍ରତି ହାତରେ ଅସ୍ତ୍ର ଧରିଛନ୍ତି, ମାରିବାକୁ ଯାଇଛନ୍ତି ଏବଂ ମହିଷାସୁରକୁ ମାରିଛନ୍ତି, କେଶ ମୁକୁଳା ହେଇଛି, କେଶ ତେଳେ ମୁକୁଳା ହେଇଯାଇଛି, କ୍ରୋଧ ଅଛନ୍ତି, କ୍ରୋଧାନ୍ୱିତ ଅଛନ୍ତି। ଏବଂ ସେତେବେଳେ ସେ କେଶରୁ ଜନ୍ମ ନେଲେ କାଳୀ।
यार अर्थ कौन केशरु के जन्म नहीं पारे ना ना सी रूप होगा काली रूप मा एक सी रूप होगा कौन ना काली रूप है शांत कर पारे ना ये क्रोधान्वित हो गले देख ले असुर मान अत्याचार बढ़ी चली असुर मान मारक पड़ो माँ क्रोधान्वित हो प्रति असुर मान मारे और सब गोटे गोटे मुंड कौन कला ना बेकर माला कर पकेले गोटा गोटा मारे गोटा गोटा माला कले गोटा गोटा मारे गोटा गोटा माला कले देखिले शिव देखिले देवता माने देखिले देवता माने देखी कहले कहले ये माँ आज जो काली रूप हो गला ये रूप को कहीं शांत कर पारे ना चल आम केमी शांत करवा चल आम शिव को जीवा शिव कति गले देव देव देवादिदेव शिव कौन तुम्हें व्यस्त हुआ अंधकार समय घर बंध पाखरे दुआर मुह पाखरे शिव कौन कले ना चीत ही सोई पड़िले ये क्रोधरे जाऊ थांती माँ काली क्रोधरे जाऊ थांती पादटी देव पड़गला शिवं ऊपर छाती ऊपर पड़गला एमती अनेक क्रोध है जो कौन एम तौक अनेक जीव क्रोध है मनुष्य एमती अनेक जीव क्रोध सहित एम जा पादर पड़गला किए बोली तौक अने देखे आउ कई नुहंती सी होकर स्वामी भवानी से काली सी तर स्वामी शक्ति रूपिणी स्वामी से प्रकृति से शिव ही शोचं स्वामी की देखीद मात्र के दीव कामुड़ी दे जीव कामुड़ी दे माँ काली जीवटा बाहर कर मैंने कौन अरे कि भूलटा कर दिली जीवन में भूल करते आम जो कौन करू आम से जीव कामुड़ी दे बापा लो एमतिया दृश्य टे देखे जीव कामुड़ी दिल आम कथार कहूँ माँ काली जिते माँ काली आज जिते शिवं उपर पाद से जीव कामुड़ी जीव कामुड़ला क्रोध शांत हो जा किंतु ये आम पाए शिक्षा कौन रही आम जीवन पाए शिक्षा ये काली हूँ काल रूपी समय बेकर रही कौन मुंडमाण रही ये मुंड कौन राक्षस मान मुंड मुंड गोटा गोटा रही मृत्यु सत्य काल रूप काली पाखरे मृत्यु एटी सत्य ये मृत्यु से अटकी जाए ये मृत्यु से ही शांत हो जाए जेतेबेले आम जीवन शिवंग पाखरे पहुंची जाए जीवन को आम को ईश्वराभिमुखी करने को पड़ो ईश्वराभिमुखी आ क्रोधर कौन हुए ना क्रोधर आम देवता गुरु गुरुजन आम कि मानुना से कथा भी सी कौन तेणु आज कार्तिक व्रत कौन कौन ना ये क्रोध को तुम शांत कर आज काली पूजा रे आपण माने मते देखंतु घरे घरे देखिबे के दीप माने दीप लगेबे आज पुणी ना कना दीपावली ना ना दीपावली रे समस्त कोन करबे दीप लगेबे एवं श्राद्ध देबे पया श्राद्ध दिबे श्राद्ध अर्थ होउ जी कोन आमे श्राद्ध अर्थ होउ जी आमे जणो को मने पे जणकर आम पिता आम पूर्वाचार्य आम पाई कोन तांकु मध्य मने पकेबा दीपटी जळेबे जी अंधकार को दूरीभूत करें आउ कहीं दीप जला हाब ये दीप जला हाब द्वारा चाषी मान चाष धान जी जो चाष कर बहुत पोक उड़ती दीप जाले से मैंने दीप प्रति आकर्षित आस पड़ जाती मरी जाती एक अच्छी आउ कहीं दीपावली पालन हम आज आज भली दिन में प्रभु रामचंद्र आज अयोध्या को फेरी अयोध्या समस्ते प्रभु रामचंद्र को अपेक्षा कर दीपदान कर सब दीप लगे एथपाई दीपावली पालन हो प्रिय सज्जन आज प्रभात आम समस्ते आज श्रवण करुचे से कार्तिक महात्म्य कथा ये कार्तिक
ବ୍ରତ ଭିତରେ ଯଦି ଆମେ ଏସବୁ କଥାକୁ ଆମେ ଗୁରୁତ୍ୱ ନଦେବା କେମିତି ହେବ? ସବୁ ପ୍ରତିଟି କଥାକୁ ଆମେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସେଥିପାଇଁ ଯେ କ'ଣ କହୁଛନ୍ତି, ତମେ ଗୋଟେ କଥାକୁ ବିଚାର କର, ମନ ଦୁଃଖ କର ନା, ସେଇ କଥାକୁ ବିଚାର କର। କ'ଣ ନା, ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ, ସେ ଖଣ୍ଡେ ଅକାଳ ମରଣ, ସେ ଖଣ୍ଡେ ଅକାଳ ମରଣ। ଯିଏ ତୋର ଶରଣ ଗଲା ନା, ସିଏ ଅକାଳ ମରଣକୁ ମଧ୍ୟ ଜିତିପାରିବ। ଶିବ କ'ଣ କରିଛନ୍ତି ନା, ମହାଦେବ ଦେବାଦେବ ଛଦ୍ମ ବେଶରେ ବୁଲୁଛନ୍ତି, ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ବୁଲୁଛନ୍ତି। ଛଦ୍ମ ବେଶରେ ବୁଲୁ ବୁଲୁ, ଏହି ସମୟରେ ଛଦ୍ମ ବେଶରେ ବୁଲୁ ବୁଲୁ ଦେବାଦିଦେବ ଇନ୍ଦ୍ର ଦେବାଦିଦେବଙ୍କ ପାଖକୁ ଯାଇଛନ୍ତି। ଛଦ୍ମ ବେଶରେ ଥାଆନ୍ତି ତ ତାଙ୍କୁ ଆଉ ଜାଣିପାରିଲେ ନାହିଁ, ତାଙ୍କୁ ଯେତେବେଳେ ଜାଣିପାରିଲେନି କାହାକୁ ନା ଶିବଙ୍କୁ ଜାଣିପାରିଲେ ନାହିଁ। ନ ଜାଣି ପଚାରୁଛନ୍ତି ତୁମେ କ'ଣ ମୁକବଧିର, ପୁଣି ଇନ୍ଦ୍ର ପଚାରୁଛନ୍ତି ଶିବଙ୍କୁ ଯେ ତୁମେ କ'ଣ ମୁକବଧିର ଭଳି ହେଉଛ, କିଛି କହୁନ, କେଉଁଥିପାଇଁ କହୁନ, ତୁମେ କ'ଣ ଜାଣିପାରୁନ ମୁଁ କିଏ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବାଜନ ବିନା କାର୍ତ୍ତିକେ ଶୁଦ୍ଧ ନଈ ବିଷ୍ଣୁ ଶ୍ରୀମୁଖେ ଛନ୍ତି କହେ। ବିଷ୍ଣୁ ଶ୍ରୀମୁଖରେ କହିଛନ୍ତି ବିନା କାର୍ତ୍ତିକରେ କେହି ଶୁଦ୍ଧ ହୋଇପାରନ୍ତି ନାହିଁ। ଏଇଭଳି ଏକ କାର୍ତ୍ତିକ ମାସରେ ସିଏ ଆଜି ଯେତେବେଳେ ଦେବାଦି ଦେବଙ୍କ ପାଖରେ ଆଜି ପହଞ୍ଚି ଯାଇ ଇନ୍ଦ୍ର ଜାଣିପାରୁନାହାନ୍ତି ଦେବାଦି ଦେବ ମାନେ ଯେଉଁ ଶିବଙ୍କୁ କ'ଣ କହୁଛନ୍ତି, ଯେ ତୁମେ କିଏ ତୁମେ କୁହ। ସେହି ସମୟରେ କ'ଣ କହିଲେ କାର୍ତ୍ତିକ ମହାତ୍ମରେ, ତୁ କେଉଁ ଗର୍ବେ ବସିଅଛୁ, କଥା ନ କହୁ ଆମ୍ଭେ ପୁଛୁ, କଥା ନ କହୁ ଆମ୍ଭେ ପୁଛୁ, କଥା ନ କହୁ ଆମ୍ଭେ ପୁଛୁ। ହେ ମନ୍ତବାସ ବବଚନେ ଶଙ୍କର କର୍କସ ଲୋଚନେ, ଶଙ୍କର କଟକ୍ଷ ଲୋଚନେ, ଶଙ୍କର କର୍କସ ଲୋଚନେ। ଇନ୍ଦ୍ରଙ୍କୁ ଚାହିଁ ମନେ କୋପି କିଞ୍ଚିତେ ଓଷ୍ଠେ ଦନ୍ତ ଚାପି, କିଞ୍ଚିତେ ଓଷ୍ଠେ ଶଙ୍ଖ ଚାପି, କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଦନ୍ତ ଚାପି ମାନେ କିଞ୍ଚିତ ଓଷ୍ଠେ ଦନ୍ତ ଚାପି ହେଉଛନ୍ତି, ଶିବ କ୍ରୋଧାନ୍ୱିତ ହେଉଛନ୍ତି। ଏତେ ବଡ଼ ଆସନରେ ଜଣଙ୍କୁ ବସେଇଛନ୍ତି, ଇନ୍ଦ୍ର ଦେବା ମାନେ ଦେବତାମାନଙ୍କର ଯିଏ ରାଜା ଇନ୍ଦ୍ର, ଦେବ ନିଜେ ଶିବ ଚିନ୍ତାଗନ କରୁଛନ୍ତି, କହିଲେ ତାକୁ ଇନ୍ଦ୍ର ଆସନ ବସାଇ ତାପରେ ବି ଆ ଭିତରେ ଅହଙ୍କାର ଯାଇନି। ତେଣୁକରି ନା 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 ନା, ଏକୁ ଏତେ ବଡ଼ ଆସନ ବସେଇଲେ ଇଏ ତୁ ଅହଙ୍କାର କରୁଛି, କ'ଣ କରାହବ? ସେ ବଜ୍ରରୁଦ ସିଏ କ'ଣ ମାନେ ବଜ୍ର କ'ଣ କଲେ ନା, ସେ ସିଏ ରାଗି ଯାଇକି ଇନ୍ଦ୍ର ରାଗି ଯାଇକି ସିଏ କହୁଛନ୍ତି ଇଏ କ'ଣ କୁହନି କହି ବଜ୍ର ତାଙ୍କ ଉପରୁ ଫୋପାଡ଼ିଲେ। ଦେଖନ୍ତୁ, ଦେଖି ସକ୍ରୋଧେ ସୁରପତି ହେନିଲେ କୁଳି ସସକତି, ହେନିଲେ ପୁଣି ସତଗତି, ହେନିଲେ ପୁଣି ସସକତି। ରାଜସ୍ୱ ଗୁଣେ ସଚିନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା, ରୁଦ୍ରଙ୍କୁ ପ୍ରହାରିଲେ ତାହା, ରୁଦ୍ରଙ୍କୁ ପ୍ରହାରିଲେ ତାହା। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେନେ ଘଡ଼ ଘଡ଼ି, ଶୁଭିଲା ଯେନେ ଘଡ଼ ଘଡ଼ି, ଶୁଭିଲା ଯେନେ ଘଡ଼ ଘଡ଼ି। ଅଙ୍ଗେ ନ ଭେଦି ଦେବଗଣ ଇଏ ଯଦି ଇନ୍ଦ୍ର ବଜ୍ରଟାକୁ ପକେଇଲେ କାହାକୁ, ଶିବଙ୍କ ଉପରେ ବୋଲେ ଶିବଙ୍କ କଣ୍ଠରେ ବାଜିଗଲା। ଇଏ ଅସ୍ତ୍ର ଯଦି ଶିବଙ୍କ ଉପରେ ପକେଇବେ, ଶିବଙ୍କ ଉପରେ କ'ଣ କିଛି ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିଲେନି। ଶିବ କ'ଣ କଲେ ନା, କ୍ରୋଧାନ୍ୱିତ ହେଇଗଲେ, କ୍ରୋଧାନ୍ୱିତ ହେଇଗଲେ ଯେତେବେଳେ ଯେତେବେଳେ ତାଙ୍କର ନିଜ ସ୍ୱରୂପକୁ ଆସିଲେ, ନିଜ ସ୍ୱରୂପକୁ ଆସି ଦେଖିଦେଲେ ଯେ ଇଏ ଆଉ କେ ହେଉଛନ୍ତି ଶିବ। ଏଇ ସମୟରେ କ'ଣ କଲେ, ଯେମିତି ଛୁଆଟିଏ ଦୌଡ଼ି ଦୌଡ଼ି କିଛି ଗୋଟେ ଭୁଲ କରିଥିଲେ, ଯଦି କିଛି ଗୋଟେ ଭୁଲ ହେଇଛି ସେ ତା'ର ବାପା ମାଆଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଏ, ଗୋଟେ ଶିଷ୍ୟଟିଏ ଭୁଲ କରିଥିଲେ ଗୁରୁଙ୍କ ପାଖକୁ ଦୌଡ଼ି ଯାଏ। ଏ ସମୟରେ କ'ଣ କହୁଛନ୍ତି ଆଜି କାର୍ତ୍ତିକ ମହାତ୍ମ୍ୟରେ, ସେ ଗୋଟେ କଥା କହୁଛନ୍ତି ଆଜି ପ୍ରଭାତରେ, ଆପଣମାନେ ଶୁଣନ୍ତୁ, ଏ କଥା ଆପଣମାନେ ସମସ୍ତେ ଜାଣିବା ଦରକାର। ହାତ ଯୋଡ଼ୁଛନ୍ତି ଇନ୍ଦ୍ରଦେବ ଯାଇ ବୃହସ୍ପତିଙ୍କ ପାଖରେ, କହିଲେ ଗୁରୁଦେବ ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଦେଲି, ମୁଁ ଯାଇଥିଲି କୈଳାସକୁ, ଯାଇଥିଲି ମୁଁ ଯାଇଥିଲି କପିଳାସକୁ ଯାଇଥିଲି। ଓଡ଼ିଶାରେ
जोरंदा पाखरे कपिलास अछि ढेंकानाळ जिल्ला रे एक सुंदर जागा सेठी मध्य शिव अंकर एभली एक जागा रहिछि जो जागा को आपण दर्शन करले बहुत आनंद पाइबे आम ओडिसा रा कथै से समय इंद्र को आज कहउछन्ती बृहस्पति माने गुरु कहउछन्ती हे इंद्र तुम्हें निजर अहंकार बल रे तुम्हें कौन करिल तुम्हें जानिपारे अंधकार मनीष मनीषर प्रतिभा को मनीष मनीष को से जानपारे ना जिते बी अहंकार भितर बुड़ी रही जाए जिते बड़े आसन भितर सी रही जाए गुरु गोटे पद कथा कही करुणा कर तो महिमा इंद्र प्राध कर क्षमा इंद्र श्राध कर क्षमा इंद्र श्राध कर क्षमा इंद्रंकर हे करुणार बारिधि हे देवादिदेव महादेव तुम्हें इंद्रंकर अपराध को तुम्हें क्षमा कर दि सेवक हेले अपराधी तू प्रभु करुणा बारिधि प्रभु करुणा बारिधि तू प्रभु करुणा बारिधि आम्भे सकल सुरगण तोर सेवक निश्चय जान तोर सेवक निश्चय जान तोर सेवक निश्चय जान प्रसन्न होई दया कर जीवने बर्तु सुनासीर जीवने बसु सुनासीर जीवने सुनासीर ए प्रभु हे महादेव देवादिदेव तुम्हें क्षमा कर ये जने अज्ञानी मोर शिष्य मोर सेवक सी हूँ अज्ञानी तुम्हें परा करुणारवादी बारिधि सेवक हेले अपराधी तु प्रभु करुणा बारिधि सेवक अपराध कले आम सदा अपराधी तुम्हें करुणार बारिधि तुम्हें करुणार बारिधि तुम्हें क्षमा कर दिपर कौन कले निजे शिव कौन कहले जो निजे जन गुरु गुरु आसी कहते सी कौन कहे ना मु रागि जाइए ना क्रोध शांत है ये आम जीवन पर गोटे कथा जे आम जिते बड़ आसन को जाऊना कहीं आम जिते बड़ मनीष होना कहीं आम सब बड़े प्रचेषा करवा अन्य भितर थिबा सुगुण को अन्य भितर थिबा बड़पण को आम से एमती कार्य करवा जो कार्य द्वारा आम गुरु आम पितामाता मुंड नईजीव तेना प्रिय सज्जन तापर प्रभु कहते ए मंत बोली स्मृति भणी सुनी संतोष सुल पाणी सुनी संतोष सुल पाणी सुनी संतोष सुल पाणी अंगिरा मुख चाही हर बोलंती धन्य जीव तोर बोलंती धन्य जीव तोर बोलंती धन्य जीव तोर शिव चरण तले पड़ी उठी कपाले कर जोड़ी कपाड़े कर जोड़ी उठी कपाड़े कर जोड़ी आज कर जोड़ी के आज इंद्र आज पाद तले पड़ जाइछन्ती एवं निजर भूल को बुझी पारिछन्ती आज गुरुंकर द्वारा गुरुंग पाई आज जीवन रक्षा पाइगला आमर प्रतिदिन जीवन आम अनेक अपराध करू से अपराध पई ईश्वरंग पाखरे किए वकिलाति करती गुरु ही वकिलाति करती इंद्रों पर किए वकिलाति कर बृहस्पति माने गुरु निजे शिवों पाखरे वकिलाति करती तेणु एटी आम जीवन पई ईश्वर एवं
ଜୀବ ପରମାତ୍ମା ଏବଂ ଆତ୍ମା ଆତ୍ମା ପରମାତ୍ମାଙ୍କ ଭିତରେ କିଏ ଜଣେ ରହିଛନ୍ତି, ସିଏ ହେଉଛନ୍ତି ଗୁରୁ, ଯିଏ ଆମ ଜୀବନ ପାଇଁ ଓକିଲାତି କରନ୍ତି ତାଙ୍କ ପାଖରେ, ଯିଏ ଆମର ବାର୍ତ୍ତାକୁ ଆମର କଥାକୁ ତାଙ୍କ ପାଖରେ ପହଞ୍ଚାନ୍ତି, ଯିଏ ଆମକୁ ଈଶ୍ୱରାଭିମୁଖୀ କରିବା ପାଇଁ ଲାଗି ପଡ଼ନ୍ତି। ସେଇଥିପାଇଁ ତ ନିଜେ ଭଗବାନ କୃଷ୍ଣ ଦିନେ ଅର୍ଜୁନ ପାଇଁ ଗୁରୁ ହେଇଯାଇଥିଲେ। ଏବଂ କ'ଣ କଲେ ଆଜି ଇନ୍ଦ୍ର, କ'ଣ କଲେ ନା ଇନ୍ଦ୍ରରେ କହୁଛନ୍ତି, ବୃହସ୍ପତି କହୁଛନ୍ତି, ଏ ଇନ୍ଦ୍ର ତୁମେ ବର୍ତ୍ତମାନ କ'ଣ କର, ତୁମେ ବର୍ତ୍ତମାନ ସେଇ ସ୍ୱର୍ଗପୁରରେ ଯାଇକି ତୁମେ ନିଜ ପ୍ରଜାମାନଙ୍କୁ ଏଇ ମର୍ତ୍ତ୍ୟପୁରବାସୀମାନଙ୍କୁ ଠିକ୍ ଭାବରେ ସେବା ଦିଅ, ଜୀବନରେ ଆସି ସଂସାରକୁ ତୁମେ ସେବା ଦିଅ। ତାପରେ କ'ଣ ହେଲା, ଇନ୍ଦ୍ର କ'ଣ କଲେ ଏବଂ ଶିବ କ'ଣ କଲେ ଆମେ ଆସନ୍ତାକାଲି ସକାଳୁ ଶୁଣିବା। ଇନ୍ଦ୍ର ସିନା କହିଲା ପରେ ଚାଲିଗଲେ ସ୍ୱର୍ଗପୁରକୁ, କିନ୍ତୁ ଶିବ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ଶିବ କ'ଣ କଲେ, କ୍ରୋଧରୁ ସିନା ନିବୃତ୍ତ ରହିଗଲେ, ସେ କ୍ରୋଧ ଦ୍ୱାରା କ'ଣ ହେଲା ସେ କଥା ଆମେ ଶ୍ରବଣ କରିବା। ତେଣୁ ଏବେ ଆମେ ଆନନ୍ଦରେ ଗାଇ ଉଠିବା, ଜୟ ରାଇ ଦାମୋଦର କାର୍ତ୍ତିକେୟ ଅଧୀଶ୍ୱର, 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 ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେୟ ଅଧୀଶ୍ୱର, ହେ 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 ଦାମୋଦର ଏପରି ସେ ପରିପାରି କର, ହେ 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 ଦାମୋଦର ଏପରି ସେ ପରିପାରି କର, ଜୟ ରାଇ ଦାମୋଦର କାର୍ତ୍ତିକେୟ ଅଧୀଶ୍ୱର, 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 ଜୟ ରାଇ ଦାମୋଦର କାର୍ତ୍ତିକେୟ ଅଧୀଶ୍ୱର।